ନବରଙ୍ଗପୁରରେ ଚାଞ୍ଚଲ୍ୟ। ଶୈତାନ ସାଜିଲେ ଆଶାକର୍ମୀ। ଚିକିତ୍ସା ବାହାନାରେ ଗର୍ଭବତୀ ମହିଳାଙ୍କୁ ନିଜ ସ୍ୱାମୀଙ୍କ ଦ୍ୱାରା ବଳାତ୍କାର କରାଇ ସେହି ସମୟର ଭିଡିଓ ଉତ୍ତୋଳନ କରି ଭାଇରାଲ କଲେ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅଞ୍ଚଳରୁ। ଘଟଣାକୁ ନେଇ ଗର୍ଭବତୀଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ତନାଘନା ଆରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ, ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ଜଣେ 5 ମାସର ଗର୍ଭବତୀଙ୍କୁ ଚିକିତ୍ସା ବାହାନାରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଜ ପୁଅ ସହିତ ନେଉଥିଲେ ଏବଂ ପୂର୍ବରୁ ଏକ ଛକରେ ଆଶାଙ୍କ ସ୍ୱାମୀ ଅପେକ୍ଷା କରିଥିଲେ। ପରେ ତାଙ୍କ ସ୍ୱାମୀଙ୍କ ସହ ଆଶାକର୍ମୀ ଗର୍ଭବତୀ ମହିଳାଙ୍କୁ ନେଇ ନବରଙ୍ଗପୁର ମେଡିକାଲ ଅଭିମୁଖେ ବାହାରିଥିଲେ। କିନ୍ତୁ ମେଡିକାଲ ନ ନେଇ ସହରର ଏକ ଘରକୁ ନେଇଥିଲେ। ସେଠାରେ ଆଶାକର୍ମୀଙ୍କ ସ୍ୱାମୀ ଉକ୍ତ ଗର୍ଭବତୀଙ୍କୁ ବଳାତ୍କାର କରିଥିଲେ ଏବଂ ଏହି ସମୟର ଆଶାକର୍ମୀ ଉକ୍ତ ବଳାତ୍କାର ସମୟର ଭିଡିଓ ଉତ୍ତୋଳନ କରିଥିଲେ। ଘଟଣା ବାବଦରେ ଯଦି ପରିବାର ଲୋକଙ୍କ ସମ୍ମୁଖରେ ପ୍ରଘଟ କରନ୍ତି, ତେବେ ଭିଡିଓ ଭାଇରାଲର ଧମକ ମଧ୍ୟ ଦେଇଥିଲେ। କିଛିଦିନ ନିରବତା ପରେ ଗର୍ଭବତୀ ଜଣକ ପରିବାର ଲୋକଙ୍କ ସମ୍ମୁଖରେ ଘଟଣା ବାବଦରେ ଜଣାଇବା ସହିତ ଆତ୍ମହତ୍ୟାର ଉଦ୍ୟମ କରିଥିଲେ। ତେବେ ଏନେଇ ପରିବାର ଲୋକେ ଖାତିଗୁଡ଼ା ଥାନାରେ ଏତଲା ଦାୟର କରିଥିଲେ ଏବଂ ଉକ୍ତ ମହିଳାଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ଆଣି ଡାକ୍ତରୀ ମାଇନା କରିବା ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ। ପୂର୍ବରୁ କୌଣସି ଶତ୍ରୁତା ଥିଲା ନା କ'ଣ, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ମୁଁ ଗର୍ଭବତୀ ହେଇଛି। ଆଶା ଦିଦି ଆଇଲେ, ମୋତେ ମେଡ଼ିକାଲ ନେବା ଚେକଅପ୍ ପାଇଁ ବୋଲି କହିଲେ। ତାଙ୍କର ପୁଅ ସହିତ ନେଲେ, ଦିଘି ସଲପାର ନେଲେ, ଆହୁରି ସିଠିଠୁ ନବରଙ୍ଗପୁର ନେଲେ। ବାଟରେ ତାଙ୍କର ଅଣ୍ଡରାକୁ ଜଗାଇଥିଲେ। ଜଗାଇକି ଜୋର ଜବରଦସ୍ତି ତାଙ୍କର ପୁଅଠୁ ମୋତେ ଉଳାଇଲେ ଆଉ ତାଙ୍କର ଅଣ୍ଡରାର ବାଇକରେ ବସାଇକିନା ନେଇକିନା ତାଙ୍କର ମାଉସୀ ଘରେ ରେପ୍ କଲେ। କିଏ କଲା ଏଇଟା? ତା ନାଁ ହେଉଛି ଲେଲିଆ ରୁଞ୍ଜିକାର, ତାର ମାଇକିଣା ପଦ୍ମା ରୁଞ୍ଜିକାର। ତାର ଅଣ୍ଡରା ରେପ୍ କଲା, ପଦ୍ମା ରୁଞ୍ଜିକାର ଭିଡ଼ିଓ କଲା, ମୋ ଇଜ୍ଜତ କଲା। ତାକୁ କିଛି ନାହିଁ, ତାକୁ ଫାଁସି ଆଗ ଦିଆଯାଉ। କ'ଣ ପୂର୍ବରୁ କ'ଣ ଶତ୍ରୁତା ଥିଲା କି ତା ସହିତ ନା କ'ଣ? କିଛି ନଥିଲା, ସମ୍ପର୍କ କିଛି ନଥିଲା। ମୁଇଁ ଖାଲି ପ୍ରେଗନେଣ୍ଟ ଅଛି ବୋଲି ତ ମୋତେ ଚେକଅପ୍ ପାଇଁ ନେଲେ। ଆମେ ଚେକଅପ୍ ପାଇଁ ବୋଲିକିନା ଗଲି ତାଙ୍କର ସହିତ। ମୋତେ ଏମିତି କରିବେ ବୋଲି ମୁଁ ଜାଣିନଥିଲି। ମୁଁ ଗୋଟେ ଗରିବ ଝିଅଟା, ମୋତେ ଏମିତି ନେଇକିନା କଲେ। ତାକୁ ଫାଁସି ଦଣ୍ଡ ଦିଆଯାଉ। ମୋର ଝିଅ କୁମଲି, କୁମଲିରେ ସାର୍, କୁମଲିର ମୋର ଝିଅ। ମୋର ଝିଅକୁ ଦେଇଛି ଜଗନ୍ନାଥପୁର। ଜଗନ୍ନାଥପୁର ଦେଇକିନା 6 ବର୍ଷ ହେଲାଣି। ଆରି ଗୋଟେ ପୁଅ ହେଲାଣି। ଏବେ ଆରି ଗର୍ଭବତୀ ଅଛି, 5 ମାସ ହେଇଛି। 5 ମାସ ହେଇଛି ପାଇଁ ସେ ଆଶା ଦିଦି ଆସିଲା, ଡାକଲା। ଡାକଲାକୁ ନାଇଁ, ମୁଇଁ ତୋର ସହିତ ଆଇବି ନାଇଁ ବୋଲା। ନାଇଁ, ଯିବା ଆକା, ତୁଇ କାଇଁ ତୋର ଦିନ ଖେଟିଛି କି ତୁଇ ବସି ପାରିବୁ ନାଇଁ, ଚାଲ ବସ୍ ଯିବା ବୋଲା। ଗଲା, ତାର ପୁଅ ସହିତ ଗଲା। ପୁଅ ସହିତ ଯାଇକିନା ସାର୍, ପରେ ତାଙ୍କର ଗାଁକୁ ନେଲା। ତାଙ୍କର ଗାଁକୁ ନେଇକିନା ପରେ ତାର ଅଣ୍ଡାକୁ ବାଟରେ ଜଗେଇଥିଲା, ଜଗେଇଥିଲା ତାର ଅଣ୍ଡା। ପରେ ତାର ପୁଅକୁ ଓହ୍ଲେଇ ଦେଇକିନା ଜବରଦସ୍ତି ଝିଅକୁ ତାର ଅଣ୍ଡା ସହିତ ବସିକିନା ଗଲେ। ନାଇଁ, ମୁଇଁ ଆଇବି ନାଇଁ ବୋଲାକୁ, ଦେଖ, ତୋକେ ଚାର ଲୋକକୁ ଡାକବୁ, ରେପ୍ କରିବୁ, ଏଠି ମାରିକିନା ଫିଙ୍ଗି ଦେବୁ ବୋଲି କହିଲେ। ସେଟା ପାଇଁ କାରଣ ଏଇଟା କ'ଣ ପାଇଁ ହେଲା ବର୍ତ୍ତମାନ? କ'ଣ ପାଇଁ ସେ କରୁଛି? କ'ଣ ତାଙ୍କର ତାଙ୍କ ଭିତରେ କ'ଣ ଶତ୍ରୁତା ଥିଲା? ଆମେ କିଛି ଜାଣିନୁ। ସେ କିସଟା ହେଲା କି ସେ ଗର୍ଭବତୀ ଝିଅକୁ ଚେକ୍ କରାଇବାକୁ ନେବି ବୋଲିକିନା ସିଏ ଏମିତି କରିଛି। ଆମେ କିଛି କେବେ ଝିକା ଟଣା ହେଲା ତା ଜାଣିନୁ କି ଆମେ ଶୁଣିନୁ, ଆମେ କିଛି ଜାଣିନୁ। ପରେ ସେ ନରଙ୍ଗପୁରରେ କୁସାଇକି ଆଣିଲା। ଆଣିକିନା ତାର ଅଣ୍ଡରା ସହିତ ତାକୁ ସେମିତି ବଳାତ୍କାର କରାଇବାକୁ କହିଲା। ଆରି ସିଏ ଭିଡ଼ିଓ ରେକର୍ଡ଼ିଂ କଲା, ରେକର୍ଡ଼ିଂ କଲା ମିଶା। ସେତେ ଦିନ 8-15 ଦିନ ହେଲା ମିଶା ଝିଅ ଆମକୁ କହିନଥିଲା। ସିଏ ସବୁ ବାଟ ଭାଇରସ୍ କରି ସେ ଆଶା ଦିଦି ଏକା ଛାଡ଼ିଲା ପାଇଁ ଝିଅ ନାଇକି ସବୁ ଲୋକ ଜାଣିଦେବେ ବୋଲି ଫାଶୀ ହେବାକୁ ଯାଉଥିଲା। ତାର ଯା ଧରଲା, କି ସେଲା ଏମିତି ହେଉଛି ବୋଲା। ନାଇଁ, ମୋର ଇଜ୍ଜତ ସିଏ ନେଲା ବୋଲିକିନା କହିଲାକୁ ପରେ ସବୁ ବାଟେ ଭିଡ଼ିଓ ଭାଇରାଲ କରଲାକୁ ଏକା ଆମେ ଜାଣି ସାରିଲୁ, ନହେଲେ ଆମେ ଜାଣିନଥିଲୁ। ଗତକାଲି ଖତିଗୁଡ଼ା ଥାନାରେ